ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ ଗୋଟେ ଯାଏଁ ଚାଲିବ। ଭୋଟ ଦେବା ପାଇଁ ଜଣେ ଭୋଟରଙ୍କ ନାମ ପଞ୍ଚାୟତ ପାଇଁ ପ୍ରସ୍ତୁତ ୱାର୍ଡ ୱାଇଜ୍ ଭୋଟର ଲିଷ୍ଟରେ ଥିବା ଜରୁରୀ ଅଟେ। ଭୋଟର ମାନେ ନିର୍ବାଚନ କମିଶନ ଭାରତକୁ ଦ୍ୱାରା ପ୍ରଦତ୍ତ ଯେଉଁ ଇଲେକ୍ସନ୍ ଆଇଡ଼ି ଏପିକ୍ ଆଇଡ଼ି କାର୍ଡ଼ ଦେଖାଇ ଭୋଟ ଦେଇପାରିବେ। ଯଦି କୌଣସି ଭୋଟରଙ୍କ ପାଖରେ ଏହି ଇଲେକ୍ଟୋରାଲ ଆଇଡ଼ି କାର୍ଡ଼ ନାହିଁ ତାହେଲେ ରାଜ୍ୟ ନିର୍ବାଚନ କମିଶନ ଆଉ 13ଟି ଆଇଡେଣ୍ଟିଟି କାର୍ଡ଼ ଏପ୍ରୁଭ୍ କରିଛନ୍ତି, ଯଥା ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ନରେଗା କାର୍ଡ଼, ଏମିତି ସବୁ ପାସପୋର୍ଟ, ଏଇ ଟାଇପ୍ର ଆଉ 13ଟି ଆଇଡେଣ୍ଟିଟି ଫର୍ମ ବି ଆମେ ଏପ୍ରୁଭ୍ କରିଛୁ, ଯେଉଁଟାକୁ ଦେଖାଇ ସିଏ ତାଙ୍କ ଭୋଟ ଦେଇପାରିବେ। ଚଳିତ ନିର୍ବାଚନ COVID-19 କଟକଣା ମଧ୍ୟରେ ଅନୁଷ୍ଠିତ ହେବ, ଏଣୁ ପ୍ରତ୍ୟେକ ଭୋଟର ଭୋଟ ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତା ରଖିବା ସହ ଫେସ୍ ମାସ୍କ ପିନ୍ଧିବା ନିହାତି ଜରୁରୀ। ସମସ୍ତ ଭୋଟରମାନଙ୍କୁ ମୋର ଅନୁରୋଧ, ସେମାନେ ନିର୍ଭୟରେ କୋଭିଡ୍ କଟକଣା ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ ସାବ୍ୟସ୍ତ କରନ୍ତୁ।